ବର୍ଷାଙ୍କ ସହ ଏକାଠି ରହିବାକୁ ରାଜି ହୋଇଗଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀଙ୍କ ଡାକ ଶୁଣିଛନ୍ତି ଭଗବାନ। ଏଥର ଆପୋଷ ସମାଧାନ ହୋଇଯିବ ଆଉ ବର୍ଷା ଅନୁଭବ ଏକାଠି ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଚାହୁଁଥିଲେ ବର୍ତ୍ତମାନ ସେହିଭଳି ଘଟିବାକୁ ଯାଉଛି। ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହୋଇ ସୁଖର ସଂସାର ଗଢ଼ିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିବା ପରେ ଛାଡ଼ପତ୍ର ପାଇଁ ସମସ୍ତଙ୍କ ମନ ବହୁତ ଦୁଃଖ ହୋଇଯାଇଥିଲା। ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ୁଥିଲେ ଆଉ ସବୁବେଳେ ଅନୁଭବ ମହାନ୍ତିଙ୍କୁ ବୁଝାଉଥିଲେ କି ଭାଇ, ସବୁ ପଛ କଥା ଭୁଲିଯାଇ ଆଉଥରେ ବର୍ଷାଙ୍କୁ ନିଜର କରି ନିଅନ୍ତୁ, ଆଉଥରେ ବର୍ଷାଙ୍କୁ କ୍ଷମା କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ମନ ପରିବର୍ତ୍ତନ ହୋଇଛି। ପୁଣି ଥରେ ବର୍ଷା ଅନୁଭବ ଦୁହେଁ ମିଶି ସୁନାର ସଂସାର କରିବେ ଆଉ ବର୍ଷା ଅନୁଭବ ପୁଣି ଦୁହେଁ ଏକାଠି ହୋଇ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଅନୁଭବ ମହାନ୍ତି କହିଥିଲେ ବାପା ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବେ। ହେଲେ ଏହାରି ଭିତରେ ଯେଉଁ ଖୁସି ଖବର ସାମ୍ନାକୁ ଆସିଛି, ସେହି ଖୁସି ଖବର ସମସ୍ତଙ୍କୁ ବହୁତ ଖୁସି କରିଦେଇଛି। କାରଣ ବର୍ଷା ଆଉ ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ବର୍ଷା ଆଉ ଅନୁଭବଙ୍କର ଆପୋଷ ସମାଧାନ ହୋଇଛି ଆଉ ବର୍ଷା ଏବଂ ଅନୁଭବ ପୁଣି ଥରେ ସୁଖର ସଂସାର କରି ଏକାଠି ରହିବେ। ଏମିତିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ସେ ସବୁବେଳେ ଅନ୍ୟର ମଙ୍ଗଳ ଚାହାନ୍ତି, କେବେ କାହାକୁ କଷ୍ଟ ଦିଅନ୍ତି ନାହିଁ। ଏମିତିରେ ମଧ୍ୟ ସେ ବର୍ଷାଙ୍କୁ ପ୍ରେମ କରି ପ୍ରେମ ବିବାହ କରିଥିଲେ। ଆଉ ଲୋକେ କୁହନ୍ତି ଅନୁଭବ ମହାନ୍ତି ବର୍ଷାଙ୍କର ବହୁତ ଯତ୍ନ ନିଅନ୍ତି। ତ ଦର୍ଶକ ବନ୍ଧୁ, ଏତେ ସବୁ ଭଲ ପାଇବା ଭିତରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ଏହାପରେ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯାଇଥିଲେ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଅନୁଭବ ଆଉ ବର୍ଷା ଏକାଠି ରହିବେ ଆଉ ଦୁହେଁ ମିଶି ପୁଣି ଥରେ ସୁଖର ସଂସାର କରିବେ। ଦର୍ଶକ ବନ୍ଧୁ, ଏଭଳି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡ଼ିଆରେ ଜୋର ଧରିଛି ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ବର୍ଷା ଆଉ ଅନୁଭବଙ୍କ ଭିତରେ ଆପୋଷ ସମାଧାନ ହେବ। ହେଲେ ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିସାରିଛି। ଅନୁଭବ ମହାନ୍ତିଙ୍କ ସଂଘର୍ଷ ଶେଷ ହୋଇଛି ଆଉ ବର୍ଷା ଅନୁଭବ ଦୁହେଁ ଅଲଗା ହେବା ପାଇଁ ଓଡ଼ିଶା ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା ଏହି ଖବର ସମ୍ପୂର୍ଣ୍ଣ ଗୁଜବ। ଏହି ଗୁଜବ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଗକୁ ସମୟ କହିବ ବର୍ଷା ଅନୁଭବ ଏକାଠି ହେବେ କି ନାହିଁ। ହେଲେ ଏବେ ସେଭଳି କୌଣସି ସୂଚନା ଆସିନି ବର୍ଷା ଅନୁଭବ ଏକାଠି ରହିବାକୁ ନେଇ।